ସୁଭଦ୍ରା ଯୋଜନା ଦ୍ୱିତୀୟ ଫେଜ୍ ପେମେଣ୍ଟର ଟେଷ୍ଟିଂରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1 ଟଙ୍କା। ଏହି ଟଙ୍କା ସେମାନେ ବ୍ୟାଙ୍କର କ୍ରେଡିଟ୍ ହୋଇଥିବା ମେସେଜ୍ ଭାବେ ନିଜ ମୋବାଇଲର ଇନବକ୍ସରେ ଦେଖିବାକୁ ପାଇଲେ। ତେବେ ଅନେକ ମହିଳାଙ୍କୁ ଆସିଲାନି ଏହି ମେସେଜ୍। ସେମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଅଥବା ପାସବୁକ୍ ମଧ୍ୟ ଚେକ୍ କଲେ, କିନ୍ତୁ ଏହି ଟଙ୍କାର କ୍ରେଡିଟ୍ର ସଂକେତ ବି ମିଳିଲାନି। ତେବେ କ'ଣ ଏମାନଙ୍କୁ ମିଳିବନି 5000 ଟଙ୍କା? ଚାଲନ୍ତୁ ଜାଣିବା ପୁରା ଖବର। ଆଜି କେତେକ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1 ଟଙ୍କା। ସରକାର ଏହି 1 ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଟେଷ୍ଟ କରିବା ପ୍ରକ୍ରିୟାରେ ଛାଡ଼ିଛନ୍ତି। ତେବେ ସେମାନେ ଏବେ ସମ୍ପୂର୍ଣ୍ଣ କ୍ଲିଅର ଯେ 9 ଅକ୍ଟୋବରରେ ସେମାନଙ୍କୁ ବାକି 4999 ଟଙ୍କା ମିଳିଯିବ। ତେବେ ଯେଉଁମାନଙ୍କ ଏହି 1 ଟଙ୍କା ପାଇନାହାନ୍ତି, ସେମାନଙ୍କ ସଂଖ୍ୟା ବହୁତ ଅଧିକ। ସେମାନେ ଜନସାଧାରଣଙ୍କ ଆଗରେ ନିଜର ଭାବ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଚେକ୍ କରିବା ପାଇଁ ଜନସେବା କେନ୍ଦ୍ର ଯାଉଥିବା ବେଳେ କେତେକ ଖାତା ଲିଙ୍କ ଥିବା ବ୍ୟାଙ୍କକୁ ଦୋଷ ଦେଉଛନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି? ଆମେ ଆପଣଙ୍କୁ କହି ରଖୁ ଯେ ପ୍ରଥମ ପର୍ଯ୍ୟାୟରେ ବି ସ୍ଥିତି କିଛି ଏମିତି ହିଁ ଥିଲା। ଅର୍ଥାତ୍ ସେତେବେଳେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିଲା ସେମାନେ ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଯାଇନଥିଲା, ଉଭୟଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ପଠାଯାଇଥିଲା। ଯଦି 9 ଅକ୍ଟୋବରରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ, ତେବେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ସେତେବେଳେ ମହିଳାମାନେ ନିଜର ଡକୁମେଣ୍ଟକୁ ଆଉଥରେ ଭଲ ଭାବେ ଚେକ୍ କରିବା ଦରକାର, ଯେଉଁଥିରେ ଆଧାର ଭେରିଫିକେସନ୍, ଡିବିଟି ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅନ୍ତର୍ଭୁକ୍ତ। ଏହାଛଡ଼ା ସୁଭଦ୍ରା ଯୋଜନା ନିମନ୍ତେ ଆବଶ୍ୟକ ନିୟମାବଳୀକୁ ପୂରଣ କରୁଥିବା ମଧ୍ୟ ଦରକାର। ଅକ୍ଟୋବର 9ରେ ସିଏମ୍ ମୋହନ ଚରଣ ମାଝୀ ବାରିପଦାରେ ଏକ ସ୍ପେଶାଲ ପ୍ରୋଗ୍ରାମ ମାଧ୍ୟମରେ ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିବାକୁ ଥିବାରୁ ଏ ନେଇ ଚାରିଆଡ଼େ ଆବେଦନକାରୀ ଉତ୍ସାହିତ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଏଥର 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ ବୋଲି ଆଶା କରାଯାଉଛି।